ବୃନ୍ଦାପୁର ଗ୍ରାମରେ ଶଙ୍କର ନିଜ ମା ଉମାଦେବୀଙ୍କ ସହ ରହୁଥିଲା। ଶଙ୍କର ବହୁତ ବୁଦ୍ଧିମାନ ଓ ସଫା ହୃଦୟର ବ୍ୟକ୍ତି ଥିଲା। ସେ ଜଲ୍ଦି କାହା କଥାରେ ପଡ଼େନି। ଗୋଟେ ଦିନ ଶଙ୍କର ମୁଖିଆର ଲୋକଙ୍କୁ ବହୁତ ମାରିପିଟି କରି ଘରକୁ ଆସିଲା। କିଛି ସମୟ ପରେ ମୁଖିଆ ଉମାଙ୍କ ଘରକୁ ଆସିଲେ ଶଙ୍କର ନାଁରେ ଅଭିଯୋଗ ନେଇ। ଉମାଦେବୀ, ତୁମ ଗେଲା ପୁଅକୁ ବୁଝେଇ ଦିଅ, ସେ ଆଜି ବିନା ଦୋଷରେ ମୋ ଲୋକମାନଙ୍କୁ ବହୁତ ମାରିଛି। ପୁଅ, ତୁ ମୁଖିଆର ଲୋକମାନଙ୍କୁ ମାରିଛୁ? ମୁଁ ଇଏ କ'ଣ ଶୁଣୁଛି? ହଁ ମା, ମୁଁ ମୁଖିଆଙ୍କ ଲୋକଙ୍କୁ ମାରିଛି, କିନ୍ତୁ କ'ଣ ପାଇଁ ମାରିଛି ପଚାର ଥରେ। କ'ଣ ତୁ ମାରିଛୁ ପୁଣି ମୋ ମୁହଁ ଉପରେ ଜବାବ ଦେଉଛୁ? ଏହା କହି ଉମାଦେବୀ ଶଙ୍କରକୁ ଗୋଟେ ଝାପଡ଼ା ମାରିଲେ। ଶଙ୍କର ସେଠାରୁ ଚାଲିଗଲା। ଉମାଦେବୀ, ତୁମେ ତୁମ ଗେହ୍ଲା ପୁଅକୁ ବୁଝେଇ ଦିଅ, ସେ ଯେମିତି ଆଉ ମୋ ସହିତ କି ମୋ ଲୋକମାନଙ୍କ ସହିତ କେବେ ବି ନ ଲାଗେ। ହଁ ଆଜ୍ଞା ମୁଖିଆ, ମୋ ପୁଅ ଆଉ କେବେ ବି ଲାଗିବ ନାହିଁ। ମୁଁ ତା ପାଇଁ ତୁମକୁ ଭୁଲ ମାଗୁଛି, ତାକୁ କ୍ଷମା କରିଦିଅ ଏଇଥର। ଠିକ୍ ଅଛି। ଉମା ଭଉଣୀ, ତୁମେ କ'ଣ ପାଇଁ ଶଙ୍କରକୁ ମାରିଲ? ତାର କିଛି ବି ଭୁଲ ନାହିଁ। ସେ ତ ଗୋଟେ ଆଜି ଝିଅର ଇଜ୍ଜତ ବଞ୍ଚେଇଛି। ଏଇ ମୁଖିଆଙ୍କ ଲୋକମାନେ ତାର ଇଜ୍ଜତ ନେଉଥିଲେ, ସେଥିପାଇଁ ସେ ସେମାନଙ୍କୁ ବହୁତ ମାରିଛି। ତାକୁ କ'ଣ ପାଇଁ ମାରିଲ ତୁମେ? ତମେ ସତ କହୁଛ ନା ତାକୁ ବଞ୍ଚିବା ପାଇଁ ଏମିତି କହୁଛ? ନା ନା, ମୁଁ ସତ କହୁଛି ଭଉଣୀ, ମୁଁ ନିଜେ ଦେଖିଛି। ଶଙ୍କର ସେମାନଙ୍କୁ ଗୋଟେ ଝିଅକୁ ବଞ୍ଚାଇବା ପାଇଁ ମାରୁଥିଲା। ଠିକ୍ ଅଛି ଭଉଣୀ, ତୁମେ ଯଦି ଏମିତି କହୁଛ ମୁଁ ଯାଇ ଦେଖେ ମୋ ପୁଅ କୁଆଡ଼େ ଗଲା। ମୁଁ ତାକୁ ବିନା ଦୋଷରେ ଏତେ ଗାଳି କରିଦେଲି। ଶଙ୍କର, ତୁ ଏଇଠି ବସିଛୁ? ମୁଁ ତୋତେ କେତେବେଳୁ ଖୋଜିଲାଣି। ଆ ପୁଅ, ଘରକୁ ଯିବା। କିଛି ସମୟ ପରେ ଦେଖିଲେ ମୁଖିଆ ଆଉ ସବୁ ଲୋକମାନେ ଛିଡ଼ା ହେଇଛନ୍ତି। ମୁଖିଆ ଆଜ୍ଞା, ଆପଣ ଏଠି ଆମ ଘର ପାଖରେ କ'ଣ କରୁଛନ୍ତି? ଆଉ ଆମ ଜିନିଷପତ୍ର କ'ଣ ପାଇଁ ବାହାରକୁ ଫୋପାଡ଼ୁଛନ୍ତି? କ'ଣ ହେଇଛି? ମୁଖିଆ, ମୁଁ ତ ଆପଣଙ୍କୁ ଭୁଲ ମାଗିଥିଲି। ମୋ ପୁଅକୁ ଆପଣ କ୍ଷମା ନ କରି ପୁଣି ଥରେ ଆମ ଜିନିଷପତ୍ର କାହିଁ ବାହାରକୁ ବାହାର କରୁଛନ୍ତି? ଆପଣ ଏମିତି କ'ଣ ପାଇଁ କରୁଛନ୍ତି ପୁଣି? ମୁଁ ତମମାନଙ୍କୁ କହିଥିଲି ନା, ତୁମେମାନେ ଏ ଗାଁରେ ଆଉ ରହିପାରିବନି। ସବୁ ଲୋକମାନେ ମୋତେ ସପୋର୍ଟ କରୁଛନ୍ତି। ତୁମେମାନେ ଭୁଲ କରିଛ, ତେଣୁକରି ଏ ଗାଁରେ ତୁମେମାନେ ଆଉ ରହିପାରିବ ନାହିଁ। ଆଜିଠାରୁ ଏ ଗାଁରୁ ତୁମେ ବାହାରି ଯାଅ। ଏହା ଶୁଣି ଶଙ୍କର ରାଗ ଚିଡ଼ିଲା ଆଉ ସେ ମୁଖିଆଙ୍କ କଲର ଧରିଲା। ତାଙ୍କ ମା ପଛରୁ ଟାଣି ନେଲେ। କ'ଣ ହେଲା? ତୁ ମୋ କଲର ଧରିଲୁ? ତୋର ଏତେ ସାହସ? ତୁ ଏ ଝିଅକୁ ବଞ୍ଚେଇଥିଲୁ ନା? ଯା, ଏ ଝିଅ ସଙ୍ଗେ ବାହା ହେଇଯା। ହଁ ମୁଖିଆ ଆଜ୍ଞା, ସେ ଝିଅକୁ ହିଁ ମୋ ପୁଅ ବାହା ହେବ, କିଛି ଅସୁବିଧା ନାହିଁ। ହଁ, ମୁଁ ସେଇ ଝିଅକୁ ବାହା ହେବି, ମୋର କୌଣସି ଅସୁବିଧା ନାହିଁ। ମୁଁ ତାକୁ ବାହା ହେଇଯିବି, ଆଉ ଆଜି ହିଁ ତାର ବ୍ୟବସ୍ଥା କର। ଏହା ଶୁଣି ଝିଅର ବାପା କହିଲେ, ଠିକ୍ ଅଛି ପୁଅ, ତୁମ ସହିତ ମୋ ଝିଅର ବାହାଘର କରିବି। ଏହା ତ ମୋର ବହୁତ ଖୁସିର କଥା। ହଁ, ଯା, ବାହା ହେଇଯା। ତୁ ବାହା ହେଇଯିବୁ ମୁଁ ଜାଣିଛି। ତୋତେ ତ ସେଇଥିପାଇଁ ହିଁ ଡାକିଥିଲି। ହଉ ଠିକ୍ ଅଛି ମୁଖିଆ ଆଜ୍ଞା, ବାହାଘର ବ୍ୟବସ୍ଥା କରନ୍ତୁ। ଶୀଘ୍ର ମୁଁ ବାହା କରି ମୋ ପୁଅ ବୋହୂଙ୍କୁ ମୋ ସାଙ୍ଗରେ ନେଇଯିବି। ସେଠାରେ ମନ୍ଦିରରେ ବାହାଘର ହେଲା। ବାହାଘର ସରିଲା ପରେ ମୁଖିଆ କହିଲେ, ତୁମକୁ ଟାଇମ୍ ଦିଆ ହେଇଥିଲା, ଟାଇମ୍ ପୂରଣ ହେଲା, ଏବେ ତୁମେ ଚାଲିଯାଅ। ସେଠାରୁ ଜିନିଷପତ୍ର ଧରି ପୁଅ, ବୋହୂ ଏବଂ ମା 3 ଜଣ ଚାଲିଲେ। ଉମାଦେବୀ ବାଟଯାକ କହି କହି ଚାଲୁଥିଲେ, ଏବେ ମୁଁ କ'ଣ କରିବି? ମୋ ନୂଆ ବୋହୂ, ମୋ ପୁଅ କୋଉଠି ରହିବେ? ମା, ତୁମେ ବ୍ୟସ୍ତ ହୁଅନି, ମୁଁ ଅଛି ତୁମ ସାଙ୍ଗରେ, କିଛି ବି ଅସୁବିଧା ହେବାକୁ ଦେବିନି। ମା, ତୁମେ ବ୍ୟସ୍ତ ହୁଅନି ମା, ତୁମ ପୁଅ ଅଛନ୍ତି ନା, ଆମ ପାଇଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚିତ ସେ କରିଦେବେ। ତୁମେ ବ୍ୟସ୍ତ ହୁଅନି ମା। ହଁ ଲୋ ମା, କିଛି ଅସୁବିଧା ହେବନି ମୁଁ ଜାଣିଛି, ହେଲେ କ'ଣ କରିବି? ନୂଆ ବାହା ହେଇଥିବା ବୋହୂକୁ ମୁଁ ସାଙ୍ଗରେ ନେଇ କୁଆଡ଼େ ଏବେ ଯିବି? ସେଥିପାଇଁ ମୋତେ ଟିକେ ଚିନ୍ତା ଲାଗୁଛି ମା। ଏହା କହି ସମସ୍ତେ ଆଗକୁ ଆଗକୁ ଚାଲିଲେ। ଚାଲି ଚାଲି କିଛି ସମୟ ବାଟରେ ଦେଖିଲେ ଗୋଟେ ଘରଟିଏ ଅଛି।
ସେଇଠାରେ ସେମାନେ ରହିବା ପାଇଁ ଭାବିଲେ। ମା, ଆମେ ଏଇ ଜାଗାରେ ରହିଯିବା, ଆମେ ଏଇଠି ରହିବା, ଆଉ କିଛି ବ୍ୟବସ୍ଥା ମୁଁ ଯାଉଛି କରିବି। ଏହା ଶୁଣି ତାଙ୍କ ବୋହୂ ଲାଗିଗଲେ ସଫାସୁତୁରା କରିବାରେ। ଥକି ଯାଇଥିଲେ, ଶୋଇପଡ଼ିଲେ। ସକାଳ ହଉ ହଉ ଶଙ୍କର ଚାଲିଗଲା କାମକୁ। ଶାଶୁ ଆଉ ବୋହୂ ଦିଜଣ ମିଶି କହିଲେ, ଚାଲ ଘର ସଜାଡ଼ିବା ପାଇଁ କିଛି ଜିନିଷ ଆଣିବା। ବାଟରେ ଦେଖିଲେ ମାଟି ଗଦା ଅଛି। କହିଲେ, ଏହାକୁ ଆମେ ନେଇ ଆମ ଘରେ ସେଠି ସଜାଡ଼ି ଦେବା। ଭଙ୍ଗା ଘର ନା ମା, ଆମେ ତାକୁ ନିଜ ହାତରେ ସଜାଡ଼ି ସେଠାରେ ଆମେ ରହିବା। ହଁ ଲୋ ମା, ଆମେ ସେଇଆ କରିବା। ଚାଲ ଆମେ ନେଇଯିବା, ଘର ସଜାଡ଼ି ଦେବା। ହଁ ମା, ଆସନ୍ତୁ ଆମେ ନେଇକରି ଠାରୁ ଯିବା, ଆଉ କିଛି ଦୀପ ତିଆରି କରିବା। ହଉ ଠିକ୍ ଅଛି, କିଛି ବିଜନେସ୍ କଲେ ଆମର ଯଦି ଭଲ ହେବ, ଆମ କାମରେ ଲାଗିବ ମା। ଦିଜଣ ଯାକ ଶାଶୁ ବୋହୂ ଏହା କହି ଚାଲିଗଲେ। ଘରଟାକୁ ବହୁତ ସୁନ୍ଦର ବନେଇଲେ। ଏହା କହି ଦିଜଣ ସେଇ ଛକରେ ଛିଡ଼ା ହୋଇ ଦେଖୁଥିଲେ। କ'ଣ କରିବା, କ'ଣ କରିବା? ଶାଶୁ ବୋହୂ ଦିଜଣ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ କଷ୍ଟ କରି ମାଟି ଆଣି ଘର ଛାତି ତିଆରି କଲେ। ବୋହୂ କୋଉଠୁ ବାଉଁଶ ଆଣି ଯୋଡ଼ି ଘର ତିଆରି କଲା। ତ ଏବେ ବନିଗଲା ଆମ ସୁନ୍ଦର ଘର। ଏଇ ଘରେ ଆମେ ସାରା ଜୀବନ ରହିବା। ହଁ ମୋ ତମେ ଲକ୍ଷ୍ମୀ, ତମେ ଆସିଲାରୁ ଦେଖ କେତେ ସୁନ୍ଦର ହେଇଗଲା ଆମ ଘର। ହଁ, ଏଇଟା ତ ମୋର କର୍ତ୍ତବ୍ୟ। ଏହା କହି ସ୍ୱାମୀ ସ୍ତ୍ରୀ ଦିଜଣ ଆଗକୁ ଚାଲିଲେ। ଚାଲ ଆମେ କିଛି ଖାଇବାକୁ ବ୍ୟବସ୍ଥା କରିବା, ଏହା ଭଳି ଭାବୁଥିଲେ ଦିଜଣ ଯାକ। କୁଆଡ଼େ ଯିବା, କ'ଣ କରିବା? କିଛି ତ ଖାଇବାକୁ ନାହିଁ ଘରେ। ମା କୁଆଡ଼େ ଗଲେ? ଆମେ କ'ଣ କରିବା ଲକ୍ଷ୍ମୀ? କୋଉଠୁ କ'ଣ ଆଣିବା? ପୁଅ, ତୁ ବ୍ୟସ୍ତ ହଅନା। ଭଗବାନ ଆମକୁ ଘର ଯୋଗେଇ ଦେଲେ ତ ଆଗକୁ ଖାଇବା ପାଇଁ କିଛି ନା କିଛି ନିଶ୍ଚିତ ଯୋଗେଇ ଦେବେ। ଏହା କହି ପୁଅ ବୋହୂ ଚାଲିଲେ। ପୁଅ ଜଣେ କୃଷକଙ୍କ ସହ କଥା ହେଲା ଚାଷ କରିବା ପାଇଁ। ରାତି ହେଲା, ସମସ୍ତେ ଶୋଇ ପଡ଼ିଲେ। କିଏ ଜଣେ ରାତିରେ ଆସି ଦୁଆର ବାଡ଼ଉଥିଲେ। କିଏ ଦୁଆର ବାଡ଼ଉଛନ୍ତି ଏତେ ରାତିରେ? ତୁମେ ଯାଇ ଦେଖ ନା, କ'ଣ ହେଇଛି? କିଏ ଜଣେ ଆସିଛନ୍ତି, ଡାକୁଛନ୍ତି ଦୁଆର ପାଖେ। ପୁଅ, ଯାଇ ଦେଖେ ତ, କିଏ କାଳେ ଅସୁବିଧାରେ ପଡ଼ିଥିବ। କି ଆଶ୍ଚର୍ଯ୍ୟ ହେଲେ, ଇଏ କିଏ? ମୁଖିଆ ଆଜ୍ଞା, ଆପଣ ଏଠି କ'ଣ କରୁଛନ୍ତି? ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ଆପଣଙ୍କର ଏମିତି ଅବସ୍ଥା କିଏ କଲା? ମା ଦେଖ, ମୁଖିଆଙ୍କର କ'ଣ ହେଇଛି। ପୁଅ, ମୁଁ ତୋତେ ବାହାର କଲା ପରେ ସେମାନେ ମୋତେ ମାରି ମାରି ମୋର ଏମିତି ଅବସ୍ଥା କରି ମୋତେ ଗାଁରୁ ବାହାର କରି ଦେଇଛନ୍ତି। ଆଉ ମୁଁ ଏବେ ଭିକାରୀଙ୍କ ଭଳି ଖାଇବା ପିଇବାକୁ ନ ପାଇ ବାହାରେ ବୁଲୁଛି। କ'ଣ କରିବି, ମୋତେ କିଛି ବି ମିଳୁନି। ଆଜ୍ଞା, ଆପଣ ତ ଆମକୁ ବାହାର କରିଦେଇଥିଲେ, କିନ୍ତୁ ଏବେ ଆପଣଙ୍କ ସହିତ ଏମିତି ହେବ ବୋଲି ମୁଁ ବିଶ୍ୱାସ କରୁନି। ହଁ ଭଉଣୀ, ମୋ ସହିତ ଏମିତି ହେଲା। ମୋ କଲା କର୍ମର ଫଳ ଇଏ। ଭଗବାନ ମୋତେ ଦଣ୍ଡ ଦେଲେ। ମୋ ଭାଗ୍ୟରେ ଯାହା ଥିବ ମୁଁ ଏବେ ଭୋଗିବି। ଆଉ କ'ଣ କରିବି ମା? ହଉ, ଯାହା ବିଧାତା ଲେଖିଛି ସେଇଆ ହବ। କିଛି ନାହିଁ ଆଜ୍ଞା, ଆପଣ ଯଦି ଆସିଛନ୍ତି ତ ଆମ ଘରେ ଆମ ସାଙ୍ଗରେ ରୁହନ୍ତୁ। ଏହା ଶୁଣି ମୁଖିଆର ଆଖି ଛଳ ହେଇଗଲା। ମୁଁ ଏତେ ଅନ୍ୟାୟ କରିଥିଲି ଏମାନଙ୍କ ସାଙ୍ଗେ, ଫିର୍ ବି ଏମାନେ ମୋତେ ରକ୍ଷା କରୁଛନ୍ତି। ଏହା ଭାବି ସେ ଆଖି ଛଳ ହେଇଗଲା ତାଙ୍କ